ଖାସ କରି ଯଦି କହିବା ଯଦି ଝାରସୁଗୁଡ଼ାର ସୁରକ୍ଷାର କଥା କହିବା, ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଭୁଶୁଣି ଯାଇଛି, ଏସବୁ ଜିନିଷକୁ ସେ ସାମ୍ନାକୁ ଆଣିଛନ୍ତି, ବିଭିନ୍ନ ମୁଦ୍ଦାକୁ ସାମ୍ନାକୁ ଆଣିଛନ୍ତି। ଆଉ ଆଜି ସକାଳୁ ସଭାସ୍ଥଳୀ ପରେ ପରେ ବର୍ତ୍ତମାନ ସେ ରୋଡ୍ ଶୋରେ ବାହାରିଥିଲେ, ଏବଂ ଏକ ରୋଡ୍ ଶୋରେ ବାହାରିବା ପରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରୋଡ୍ ଶୋରେ ସେ ବାହାରିଛନ୍ତି ଏବଂ ରୋଡ୍ ଶୋରେ ବାହାରିବା ପରେ ଲୋକଙ୍କ ପାଖରେ ଭୋଟ୍ ଭିକ୍ଷା କରୁଛନ୍ତି। ବିଭିନ୍ନ ମୁଦ୍ଦା, କେବଳ ଯେ ଖାଲି ସୁରକ୍ଷା ଏବଂ ଶିକ୍ଷା କଥା ନୁହେଁ, ବିଭିନ୍ନ ମୁଦ୍ଦାକୁ ସେ ସାମ୍ନାକୁ ଆଣିଥିଲେ। ଆଉ ତାଜା ଚିତ୍ର ଦେଖୁଥିବେ ବର୍ତ୍ତମାନ ରୋଡ୍ ଶୋ କିଭଳି ଭାବରେ ବିପୁଳ ମାତ୍ରାରେ ଜନ ସମର୍ଥନ ଦେଖିବାକୁ ମିଳୁଛି, ଏବଂ ଟଙ୍କଧର ତ୍ରିପାଠୀ ଯିଏ ରହିଛନ୍ତି ତାଙ୍କ ପାଇଁ ସେ ଭୋଟ୍ ଭିକ୍ଷା କରୁଛନ୍ତି। ଟଙ୍କଧର ତ୍ରିପାଠୀ ମଧ୍ୟ ଯଦି କହିବା ୱାର୍ଡ ୱାର୍ଡ ବୁଲିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଝାରସୁଗୁଡ଼ା ବାସିନ୍ଦାଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଏବଂ ପରିବର୍ତ୍ତନ ଯଦି ହୁଏ ସେ କିଭଳି ଭାବରେ ଲୋକଙ୍କ ପାଖରେ ଛିଡ଼ା ହେବେ, ଲୋକଙ୍କ ସାଥିରେ ଛିଡ଼ା ହେବେ, ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ଯେଉଁ ଜନହିତକାରୀ ଯୋଜନା ସବୁ ରହିଛି ଲୋକଙ୍କ ପାଖକୁ କିଭଳି ଆଣିବେ, ତାକୁ ନେଇକି ମଧ୍ୟ ସେ ତାକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ସେ ପ୍ରକାଶ କରିଥିଲେ। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ପାଇଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସୂର୍ଯ୍ୟମନ୍ତ୍ରୀ ସୁରଜ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଯଦି କହିବା ଆଜି ସଭାକୁ ଯାଇଥିଲେ, ବିଭିନ୍ନ ମୁଦ୍ଦା ସାମ୍ନାକୁ ଆଣିଥିଲେ, ଏବଂ ଯଦି କହିବା ପରିବର୍ତ୍ତନର ହାବା ଝର ଦେଖାଯିବ କି ଝାରସୁଗୁଡ଼ାରେ? ନିଶ୍ଚୟ ଭାବରେ ଇଏ ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚୟ ଭାବରେ ଆଜି ଯେତେବେଳେ ହଜାର ହଜାର ସଂଖ୍ୟାରେ ଝାରସୁଗୁଡ଼ାବାସୀ ସ୍ୱତଃପ୍ରବୃତ ଭାବେ ରାସ୍ତାକୁ ଓହ୍ଲାଇଛନ୍ତି, ପରିବର୍ତ୍ତନ ପାଇଁ ଓହ୍ଲାଇଛନ୍ତି, ଏବଂ ଟଙ୍କଧର ତ୍ରିପାଠୀ ସମସ୍ତଙ୍କର ହୃଦୟ ଜିଣୁଛନ୍ତି। ଦୀର୍ଘ ଦିନର ଗୁଣ୍ଡାରାଜ, ଦୀର୍ଘ ଦିନର କୁଶାସନର କଳା ବାଦଲକୁ ହଟାଇବା ପାଇଁ ଝାରସୁଗୁଡ଼ାବାସୀ ମନ ବଳେଇଛନ୍ତି। ଏଥର ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଟଙ୍କା ଧରିବୁ ନାହିଁ, କାହିଁ ଆମର ଟଙ୍କା ଧର ଅଛି। ଅନେକ ସୁରକ୍ଷା କଥା ଖାସ କରି ଉଠାଇଥିଲେ ଆଜି କେନ୍ଦ୍ରମନ୍ତ୍ରୀ। ନିଶ୍ଚୟ ସୁରକ୍ଷା ଝାରସୁଗୁଡ଼ା ପାଇଁ ଏକ ମାନେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁଭଳି ଭାବରେ ସରକାରର ମନ୍ତ୍ରୀଙ୍କୁ ସରକାର ହତ୍ୟା କରୁଛନ୍ତି, ଏବଂ ଯେଉଁଭଳି ଭାବରେ ସମର୍ଥ ଅଗ୍ରୱାଲ ଭଳି ଏକ ଯୁବକକୁ ଏଠାରେ ହତ୍ୟା କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତିର ଦୁରାବସ୍ଥାକୁ ପ୍ରଦର୍ଶିତ କରାଯାଉଛି, ସେଥିପାଇଁ ଝାରସୁଗୁଡ଼ାବାସୀ, ସାଧାରଣ ଝାରସୁଗୁଡ଼ାର ମାଆଟି ଆଜି ମଧ୍ୟ ସନ୍ଧିହାନ ରହୁଛି। ଯଦି ତାର ପୁଅଟି ସକାଳୁ ଘରୁ ବାହାରକୁ ଯାଉଛି ଜୀବନ ଜୀବିକା ନିର୍ବାହ କରିବା ପାଇଁ, ସେ ସୁରକ୍ଷିତ ଭାବରେ ଘରକୁ ଫେରିବ କି ନାହିଁ? ତେଣୁ ଆଜି ଆମର କେନ୍ଦ୍ରମନ୍ତ୍ରୀ, ଆମର ନେତା, ଆମର ଅତି ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ଆଜି ଆସି ଏଠାରେ ପହଞ୍ଚି ଆମମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି, ଏବଂ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଝାରସୁଗୁଡ଼ାବାସୀଙ୍କଠୁ ଆଶୀର୍ବାଦ ଭିକ୍ଷା କରିଛନ୍ତି।